ବ୍ରଜରାଜ ନଗରରେ ଟ୍ରିପଲ ମର୍ଡର ଘଟଣାରେ ଟ୍ୱିଷ୍ଟ ମା ଦୁଇ ଝିଅଙ୍କ ପରେ ମିଳିଲା ବାପାର ମୃତଦେହ ଗୋଟିଏ ପରିବାରର ଚାରି ଜଣଙ୍କୁ ଜଘନ୍ୟ ହତ୍ୟା ହତ୍ୟାକାଣ୍ଡ ପଛରେ କିଏ ପୋଲିସର ଛାନ୍ଭିନ୍ କେବେ ବନ୍ଧା ହେବେ ବିଜେଡି ନେତା ପ୍ରଣୟ ସାହୁ କିଏ ଦେଉଛି ପ୍ରଣୟଙ୍କୁ ସୁରକ୍ଷା ଥାନାରେ ପଶି ମହିଳାଙ୍କୁ ମାଡ଼ ମାରିବା ଘଟଣାରେ କାର୍ଯ୍ୟାନୁଷ୍ଠାନ କେବେ ନିଜକୁ ସୁରକ୍ଷା ଦେବାକୁ ପୋଲିସ ଉପରେ ଚାପ ପକାଉଥିବା ଅଭିଯୋଗ ଜଗତସିଂହପୁର ଜିଲ୍ଲାପାଳଙ୍କ ପାଇଁ ବଢ଼ୁଛି ଅଡୁଆ ଚାଷୀଙ୍କୁ ଦୁର୍ବ୍ୟବହାର ପ୍ରତିବାଦରେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ବହିଷ୍କାର ଦାବି ଚନ୍ଦନ ଟିପା ଲଗାଇ ଅଭିନବ ପ୍ରତିବାଦ ବାଲେଶ୍ୱର ସୀମାରୁ ହଟିଲା ପଶ୍ଚିମବଙ୍ଗ ଭୋଗରାଇ ଉଦୟପୁର ବେଳାଭୂମିରେ ବାରମ୍ବାର ବେଆଇନ ଗାର୍ଡୱାଲ ନିର୍ମାଣ କରିଚାଲିଥିଲା ବଙ୍ଗ ଓଡ଼ିଶା ସୀମାର ପ୍ରାୟ 50 ଫୁଟ ଭିତରକୁ ଚାଲି ଆସିଥିଲା ଗତ ରାତିରେ ନିର୍ମାଣ କରିଥିବା ପାଚେରି ଭଙ୍ଗା ଯାଇଥିବା ସୂଚନା ଛବିଶରେ ମାଓ ମୁକାବିଲା ନେଇ ଗୃହମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ଯୋଗଦେବେ 10 ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ ମାଓପ୍ରବଣ ଅଞ୍ଚଳରେ ଭିତ୍ତିଭୂମି ବିକାଶ ମୋବାଇଲ ଟାୱାର ପ୍ରସଙ୍ଗରେ ହୋଇପାରେ ଆଲୋଚନା 25ରେ ଦିଲ୍ଲୀ ଗସ୍ତ କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କମଲା ହାରିସ୍ ଓ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ କାର୍ଯ୍ୟକ୍ରମ ବର୍ଷା ସତ୍ତ୍ୱେ ଆମେରିକାରେ ପ୍ରବାସୀ ଭାରତୀୟଙ୍କ ଜବରଦସ୍ତ ସ୍ୱାଗତ ମୃତ୍ୟୁକୁ ନିମନ୍ତ୍ରଣ କରୁଛି କଟକର ମୁକୁଳା ଡ୍ରେନ୍ କେବେ ଯାଉଛି ମଣିଷର ଜୀବନ ତ କେବେ ଯାଉଛି ପଶୁଙ୍କ ଜୀବନ ସେପଟେ ନିଦାବିଷ୍ଟ ସାଧିଛି ସିଏମ୍ସି ଭୁବନେଶ୍ୱର ଜ୍ୟୋତିଙ୍କ ଜୀବନ ଯିବା ପରେ ଭୟରେ ଦିନ କାଟୁଛନ୍ତି କଟକବାସୀ ଏବଂ ଉପକୂଳ ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି 24ରେ ନେବ ଲଘୁଚାପର ରୂପ 26ରୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ସେପଟେ ବିପଦ ସଙ୍କେତ ଉପରେ ଜଳକା ଓ ସୁବର୍ଣ୍ଣରେଖା ଜଳସ୍ତର ବୃଦ୍ଧି ଯୋଗୁଁ ହୀରାକୁଦରେ ଖୋଲିଲା ଆଉ 4 ଗେଟ୍